ବର୍ଷା ଦିନରେ ହେଉ ବା ଥଣ୍ଡା ଥଣ୍ଡା ପାଗରେ ମନକୁ ପ୍ରଥମେ ଯଦି ସନ୍ଧ୍ୟାବେଳେ କିଛି ଜଳଖିଆ ଆସିଥାଏ, ତାହା ହେଲା ପକୁଡ଼ି। ଆଜି ଆମେ ପକୁଡ଼ି ବନେଇବା, ପୁରା କ୍ରିସ୍ପି ରହିବ, ଜମା ବି ତେଲ ଟାଣିବନି। ଛୋଟ ଛୋଟ ଟିପ୍ସ ଅଛି, ଟିପ୍ସକୁ ଫଲୋ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ। ଆପଣ ରଫଲି ଚପ୍ କରି ପିଆଜକୁ ସବୁବେଳେ ୟୁଜ୍ କରିବେ, ପକୁଡ଼ିଟା ପୁରାପୁରି କ୍ରିସ୍ପି ବନିବ। ତା ସହିତ ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ କାଟିକିରି ଦେଇଦେଉଛି। ଛୋଟ ପିଲାଙ୍କ ପାଇଁ ବନଉଥିଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଅଳ୍ପ ଟିକେ ଧନିଆ ପତ୍ର କାଟିକି ଦେଇଦେବା। ଆପଣ ଯଦି ଚାହିଁବେ, ଭୃସଙ୍ଗ ପତ୍ରକୁ ବି ଫାଇନଲି ଚପ୍ କରି ଦେଇପାରିବେ। ସ୍ୱାଦ ହିସାବରେ ଏଠି ଆମେ ଲୁଣ ଦେବା, ତା ସହିତ 2 ପିଞ୍ଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡର ପରିମାଣ ବେଶୀ ରଖିବେନି, ପେଟ ଖରାପ ନ ହେବା ପାଇଁ। ମୁଁ ଏଠି ଅଧା ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରି ଦେଇଦେବି। ଦେଇସାରିଲା ପରେ ପ୍ରଥମ ଟିପ୍ସ ହେଉଛି, ଆପଣ ସବୁ ଜିନିଷକୁ ପ୍ରଥମେ ହାତରେ ଗୋଟେ ମିନିଟ୍ ଯାଏ ମିଶାଇ ନେବେ। ଆମେ ଯେଉଁ ଏଠି ଲୁଣ ୟୁଜ୍ କରିଛେ ନା, ପିଆଜ ସହିତ ଲୁଣ ମିଶିଲେ ପାଣି ବାହାରିଥାଏ ଆଉ ପକୁଡ଼ିଟା ପୁରାପୁରି କ୍ରିସ୍ପି ବନିବ। ମିଶାଇ ସାରିଲା ପରେ ଏବେ ଆମେ ବେସନ ୟୁଜ୍ କରିବା। ପାଖାପାଖି ମୁଁ ଏଠି ଗୋଟେ ବାଉଲ୍ ବେସନ ପ୍ରଥମେ ଦେଇଦେବି। ବେସନ ସହିତ ଏଠି ଆମେ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ଆପଣ ପକୁଡ଼ିରେ ୟୁଜ୍ କରିବେ, ତାହେଲେ ପକୁଡ଼ିଟା ପୁରାପୁରି କ୍ରିସ୍ପି ରହିଥାଏ ପୁରା ବହୁତ ସମୟ ପର୍ଯ୍ୟନ୍ତ। ଏବେ ଚାଉଳ ଗୁଣ୍ଡ ଆଉ ବେସନ ଦେଇସାରିଲା ପରେ ପ୍ରଥମେ ଆମେ କ'ଣ କରିବା ନା, ସବୁ ଜିନିଷକୁ ଟିକେ ଜଷ୍ଟ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ପାଣି ୟୁଜ୍ କରିବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇକି ଭଲସେ ଗୋଟେ ବ୍ୟାଟର୍ ବନେଇ ନେବେ। ଯେମିତି ଆପଣ ପକୁଡ଼ି ପାଇଁ ନର୍ମାଲ୍ ବ୍ୟାଟର୍ ବନାନ୍ତି, ସେହିପରି ବନେଇବେ। ଆଉ ଯେତେବେଳେ ଆପଣ ଚାଉଳ ଗୁଣ୍ଡ ୟୁଜ୍ କରୁଛନ୍ତି, ସବୁବେଳେ 2ରୁ 3 ମିନିଟ୍ ଏଠି ଆପଣ କ'ଣ କରିବେ ନା, ଭଲସେ ଫେଣ୍ଟିବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଏଠି ଜମା ଆପଣ ଖାଇବା ସୋଢ଼ା ୟୁଜ୍ କରିବେନି। ଯଦି ଖାଇବା ସୋଢ଼ା ୟୁଜ୍ କରିବେ, ପକୁଡ଼ି ଟିକେ ନରମ ହେଇଯିବ। ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ପ୍ରଥମେ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଫ୍ଲେମ୍କୁ ଜମା ବି ଏଠି ହାଇ ରଖିବେନି, ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଯେତିକି ଜାଗା ହେବ, ପ୍ରଥମେ ଆପଣ କ'ଣ କରିବେ ନା, କଡ଼େଇରେ ସେଇ ହିସାବରେ ଦେଇଦେବେ। ଆଉ ଯେତେବେଳେ ଦେଉଥିବେ, ରଫଲି ହିଁ ଦେବେ। ଆପଣ ଯଦି ଚାହିଁବେ, ବରା ଟାଇପ୍ର ଦେଇପାରିବେ, କିନ୍ତୁ ରଫଲି ଦେଲେ ବହୁତ କ୍ରିସ୍ପି ବନିଥାଏ। ଆଉ ଦେଇସାରିଲା ପରେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଏଠି ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ଆପଣମାନେ ଦେଖିବେ, ଏମିତି ବବଲ୍ ଆସିବା ବନ୍ଦ ହେଇଯିବ। ଆପଣ କ'ଣ କରିବେ ନା, ଟିକେ ଜଷ୍ଟ ଏମିତି ଓଲଟେଇ ନେବେ। ଓଲଟେଇ ନେଇ ସାରିଲା ପରେ ଆହୁରି 2ରୁ 3 ମିନିଟ୍ ଛାଡ଼ିଦେବେ। ଆଉ ଉପରେ ଗୋଟେ ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା, ଛାଣି ନେବା। ଏଇ ପ୍ରୋସେସ୍ରେ ମୁଁ ଏବେ ସବୁକୁ ଛାଣିକି ଆପଣମାନଙ୍କୁ ସାଉଣ୍ଡ ଶୁଣେଇ ଦେଉଛି। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।